ଖଣି ଲୁଟ୍ କରିଥିବା କମ୍ପାନୀ ବାଣ୍ଟୁଛି ମୋବାଇଲ୍। ବିଜୁ ଯୁବବାହିନୀକୁ ନିର୍ବାଚନ ପୂର୍ବରୁ ହାତରେ ସ୍ମାର୍ଟ ମୋବାଇଲ୍ ଧରାଇବ ଖଣି ଲୁଟ୍ କମ୍ପାନୀ। ଓଡ଼ିଶା ଖଣି ଲୁଟ୍ର ମୁକସାକି, ଖଣି ଲୁଟ୍ ପରେ ମୋବାଇଲ୍ ବଣ୍ଟା, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପାଖେଇ ଆସିଲା ନିର୍ବାଚନ, ନିର୍ବାଚନରେ ନେତାଙ୍କ ବୋଲ କରିବାକୁ ଗଠନ ହୋଇଛି ଯୁବବାହିନୀ। ଯୁବବାହିନୀ ଯୋଗାଡ଼ିବେ ଭୋଟ, ସରକାରୀ ମାଲରେ ଦଳୀୟ ସେବା। ବିଜୁ ଯୁବବାହିନୀକୁ ବଣ୍ଟାଯିବ ମୋବାଇଲ, ଦାୟିତ୍ୱ ମିଳିଛି ତ୍ରିବେଣୀକୁ। ତ୍ରିବେଣୀ ଆର୍ଥ ମୁଭର୍ସ ଖଣି ଲୁଟ୍ର ମୁଖ୍ୟ କାର୍ପଟଦାର। ଖାଲି ତ୍ରିବେଣୀ ନୁହେଁ, ବହୁ ଖଣି ଲୁଟ୍ କମ୍ପାନୀ ଏହି ମୋବାଇଲ ବଣ୍ଟାରେ ହୋଇଛନ୍ତି ସାମିଲ। ଗୋଟିଏ କି ଦୁଇଟି ନୁହେଁ, ସବୁ ଖଣିକୁ ଖୋଳିଛି ତ୍ରିବେଣୀ। ତ୍ରିବେଣୀ ଆର୍ଥ ମୁଭର୍ସ ତାମିଲନାଡ଼ୁର ଏକ କମ୍ପାନୀ, ଆଉ ଏହି କମ୍ପାନୀ ସହ କୁଆଡ଼େ କାର୍ତ୍ତିକେୟନ ପାଣ୍ଡ୍ୟାନଙ୍କର ରହିଛି ଡାଇରେକ୍ଟ ଲିଙ୍କ। ଯିଏ ଖଣି ଲିଜ୍ ନେଉନା କାହିଁକି ଖୋଲିବ ତ୍ରିବେଣୀ, ସେ କମ୍ପାନୀ ନେଇଛି ଦାୟିତ୍ୱ, ବାଣ୍ଟିବ ମୋବାଇଲ। ସିରାଜୁଦ୍ଦିନ ଭଳି ଖଣି ଲୁଟ୍ କମ୍ପାନୀ ବି ନେଇଛି ଦାୟିତ୍ୱ। ଖଣି ଲୁଟ୍ ପରେ ଜୋରିମାନା ଅର୍ଥ ବି ଏହି କମ୍ପାନୀମାନେ ପୈଠ କରୁନାହାନ୍ତି। ହେଲେ ସରକାରଙ୍କ ପାଇଁ ମୋବାଇଲ ବାଣ୍ଟି ପାଇବେ ତ୍ରାହି, କାରଣ ଆଗକୁ ଆସୁଛି ନିର୍ବାଚନ। ସ୍ମାର୍ଟ ମୋବାଇଲ ଧରି ସରକାରୀ ଡ୍ୟୁଟି ନାଁରେ ଦଳୀୟ ହୁକୁମ ତୁଲାଇବେ ବିଜୁ ଯୁବବାହିନୀ। ଏବେ ଏବେ ଯାଇଛନ୍ତି ବିଦେଶ ଗସ୍ତରେ, ଏହି ଗସ୍ତ ସେମାନଙ୍କର ଜୀବନର ଗତିଗତ ପରିବର୍ତ୍ତନ କରାଇବା ସହିତ ସେମାନଙ୍କ ଆଶା ଆକାଂକ୍ଷାର ସଫଳ ରୂପାୟନରେ ସହାୟକ ହେବ ବୋଲି ସରକାର ଆଶାବାଦୀ। ଆଉ ରାଜ୍ୟ ତହବିଲରୁ ଖର୍ଚ୍ଚ କରିଛନ୍ତି ପୁଳାପୁଳା ଟଙ୍କା। ସିଙ୍ଗାପୁର ରହଣି ସମୟରେ ସେମାନେ ସେଠାକାର କଳା ଓ ସାଂସ୍କୃତିକ କେନ୍ଦ୍ର, କ୍ରୀଡ଼ା ଓ ମନୋରଞ୍ଜନ ସ୍ଥଳୀ, ଶିଳ୍ପ ପ୍ରତିଷ୍ଠାନ, ବାଣିଜ୍ୟ କେନ୍ଦ୍ର, ଶିକ୍ଷା ତଥା ବୈଷୟିକ ଅନୁଷ୍ଠାନ ଏବଂ ପର୍ଯ୍ୟଟନ କ୍ଷେତ୍ର ପରିଦର୍ଶନ କରିବା ସହିତ ଯୁବଗୋଷ୍ଠୀଙ୍କ ସାଙ୍ଗରେ ଭାବ ବିନିମୟ କରିବେ। ହେଲେ ବିରୋଧୀଙ୍କ ଅଭିଯୋଗ, ଯୁବକଙ୍କ ବିଦେଶ ଗସ୍ତ ଏକ ନିର୍ବାଚନୀ ଟିପ୍ସ। ସେପଟେ ବିଜେପି କରିଛି ଠୋସ ଅଭିଯୋଗ, ସରକାର ବିଜୁ ଯୁବବାହିନୀକୁ ବାଣ୍ଟିଛନ୍ତି ସ୍ମାର୍ଟ ମୋବାଇଲ, ଦୁର୍ନୀତିର ସବୁ ସୀମା ପାର କରିଛନ୍ତି ସରକାର। ଖଣି ପାଣିଠାରୁ ଆରମ୍ଭ କରି ଚିଟ୍ଫଣ୍ଡ, ଧାନ କିଣାଠାରୁ ଆରମ୍ଭ କରି ଡାଲି ଲୁଟ୍, ହେଲେ ସେହି ଦୁର୍ନୀତିକୁ ଘୋଡ଼ାଇବା ପାଇଁ ପ୍ରତି ବ୍ଲକ୍ରେ 5000 ସ୍ମାର୍ଟ ମୋବାଇଲ୍ ବାଣ୍ଟିବେ ସରକାର। ପୁଣି ସେହି ସମୟରେ ଯେଉଁ ସମୟରେ ରାଜ୍ୟ ବୁଡ଼ିଛି ଋଣ ଭାରରେ, ଖାସ୍ ଏହା ଉପରେ ରୋକ୍ ଲଗାଇବା ପାଇଁ ରାଜ୍ୟ ବିଜେପି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓ ଆୟକର କମିଶନଙ୍କୁ ଭେଟି ଅଭିଯୋଗ ବି ବାଢ଼ିଛି। ରାଜ୍ୟ ଋଣଭାରରେ ବୁଡ଼ୁଥିବା ବେଳେ ସରକାରଙ୍କର ବିଜୁ ଯୁବବାହିନୀର ବିଦେଶ ଗସ୍ତ ଓ ତ୍ରିବେଣୀର ସ୍ମାର୍ଟ ମୋବାଇଲ ବଣ୍ଟା ନିର୍ବାଚନକୁ କେତେ ସରଗରମ କରୁଛି ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ ଟିଭି.com। ନମସ୍କାର।